ଯାଜପୁର ଜିଲ୍ଲାର ପୁରାତନ ରେଲୱେ ଷ୍ଟେସନ ବରିଠାରେ ପ୍ରଥମ ଥର ପାଇଁ କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ନମ୍ବର 5842-54 ଏବଂ 5842-56 ଟ୍ରେନ୍ର ରହଣି ଆଜିଠାରୁ ଆରମ୍ଭ ହୋଇଛି, ଯାହାକି ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଆଜି ସ୍ଥାନୀୟ ଅଞ୍ଚଳରେ ଖୁସିର ଲହଡ଼ି ଦେଖିବାକୁ ମିଳିଛି, କିନ୍ତୁ ଏହି ବରୀ ରେଳ ଲାଇନ୍ଟି ଛତିଆ କଳକଳ ରାସ୍ତା ଦେଇ ଯାଇଅଛି। ଯେତେବେଳେ କୌଣସି ରୋଗୀ ମେଡିକାଲ ପାଇଁ ବା ଜରୁରୀକାଳୀନ ସ୍ଥିତି ସୃଷ୍ଟି ହେଲେ ଆମ୍ବୁଲାନ୍ସ, ଦମକଳ ବାହିନୀ, ପୋଲିସ ଇତ୍ୟାଦିଙ୍କୁ ରେଳ ଅତିକ୍ରମ ନ କରିବା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିବାର କୌଣସି ରାସ୍ତା ନାହିଁ, ଯାହାକି ସ୍ଥାନୀୟ ଅଞ୍ଚଳବାସୀ ବହୁ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ପୂର୍ବତଟ ରେଳ ବିଭାଗ ଏହି ସମସ୍ୟାକୁ ଦୃଷ୍ଟି ଦେଇ ତୁରନ୍ତ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣର ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି ହୋଇଛି। ନାଁ ହେଲା ଗୌରୀ ପ୍ରସାଦ ଦାସ, ଷ୍ଟେସନ ଅଧିକାରୀ ବୈରୀ ରେଲୱେ ଷ୍ଟେସନ। ସାର୍, ଯେଉଁ ବୈରୀ ଷ୍ଟେସନରେ ଆଜି ନୂତନ ଭାବରେ କେନ୍ଦୁଝର ଏବଂ ଭୁବନେଶ୍ୱର ପାସେଞ୍ଜର ହୋଇଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ? ଏଇଟା ଆପଣଙ୍କର ଆମର ଲୋକାଲ ଲୋକଙ୍କର ଡିମାଣ୍ଡ ଥିଲା, ଏବଂ ଯେ ଆର ରହଣି ପାଇଁକା ଯେଉଁ ତା'ର କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜର, ତା'ର ଯାହା ନମ୍ବର ହେଉଛି 5842-55 ଏବଂ 5842-56। ସେଇଟା ବର୍ତ୍ତମାନ 3 ମାସ ପାଇଁ ଆମର ରେଲୱେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଟ୍ରାଏଲ ବେସିସ୍ରେ ରହଣି ପାଇଁକା ବ୍ୟବସ୍ଥା କରାଯାଉଛି। ଅପ୍ରେ ଯେଉଁ ଗାଡ଼ି ଆସିବ 5842-55, ତା'ର ରହଣି ସମୟ ହେଲା 9:68-10, ମାନେ ଗୋଟେ ମିନିଟ୍ ସମୟ, ଏବଂ ଡାଉନରେ ଫେରିଲା ବେଳେ ତା'ର ଯେଉଁ ନମ୍ବର 5842-56, ତା'ର ଟାଇମିଂସଟା ହେଲା ସନ୍ଧ୍ୟା 5:24, 5:25। ବର୍ତ୍ତମାନ ଯେହେତୁ ଏଇଟା ଟ୍ରାଏଲ ବେସିସ୍ରେ ଅଛି, ତେଣୁକରି ଆମେ ଚାହୁଁଛୁ, ଆମ ରେଲୱେ ତରଫରୁ ଚାହୁଁଛନ୍ତି ଯେ ଆମେ ଷ୍ଟାଟିଷ୍ଟିକ୍ସ ନିଶ୍ଚିତ ଭାବରେ ମାସେ 2 ମାସ ପରେ ଆପଣଙ୍କୁ ଦିଆଯାଉ। ତେଣୁ ଏଠି ସଂଖ୍ୟା ଯାତ୍ରୀ ସଂଖ୍ୟା ଏବଂ ଷ୍ଟେସନ ଆଣିବ ଯଦି ବଢ଼େ, ତାହେଲେ ଗାଡ଼ିର ଭବିଷ୍ୟତରେ ନିଶ୍ଚିତ ଭାବେ ରହିବ। ତାପରେ ଯଦି ତାପରେ ଆପଣ ଆମର ଉତ୍ତରାଧିକାରୀମାନେ ନିଶ୍ଚିତ କରିବେ ଯେ ତା ରହିବ କି ନ ରହିବ, ସେଟା ଆପଣଙ୍କର ଯାତ୍ରୀମାନେ ସଂଖ୍ୟା ଉପରେ ନିର୍ଭର। ବ୍ୟୁରୋ ରିପୋର୍ଟ, ଓମକା ଟିଭି।